ନମସ୍କାର, ସବିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଗୋଟିଏ ନୂଆ ରେସିପି ନେଇ ଆସିଯାଇଛି। ଚାଲନ୍ତୁ ଦେଖିବା, ରେଷ୍ଟୁରାଣ୍ଟ ଷ୍ଟାଇଲରେ ମସରୁମ୍ ବା ଛତୁ ଚିଲି କେମିତି ବନାଯାଏ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଛତୁ ଚିଲି ପାଇଁ ମୁଁ ଏଠାରେ ନେଇଛି 200 ଗ୍ରାମ ଛତୁ, ଦୁଇଟି ପିଆଜ, ଗୋଟିଏ ବଡ଼ କ୍ୟାପ୍ସିକମ୍। ଛତୁକୁ ଭଲ ଭାବରେ ଧୋଇ ଏହିପରି ଭାବରେ କାଟି ରଖିଛି। କିଛି ଅଦା ଚପ୍ କରି ନେଇଛି, ରସୁଣ ଚପ୍ କରି ନେଇଛି, ଦୁଇଟି ବିଲାତି ଏହିପରି ଭାବରେ କାଟି ରଖିଛି ଏବଂ ଦୁଇଟି କଞ୍ଚା ଲଙ୍କା ମଧ୍ୟ ରଖିଛି। ସ୍ୱାଦ ଅନୁସାରେ ଲୁଣ, 4 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ମଇଦା, 1 ଚାମଚ ସୋୟା ସସ୍, 2ରୁ 3 ଚାମଚ ଟମାଟୋ ସସ୍। ଏଠାରେ ଅଳ୍ପ ଧନିଆ ପତ୍ରକୁ କାଟି ରଖିଛି। ପ୍ରଥମେ ମୁଁ ଗୋଟିଏ ପାତ୍ରରେ 3 ସ୍ପୁନ୍ କର୍ଣ୍ଣଫ୍ଲୋର୍, 1 ସ୍ପୁନ୍ ମଇଦା, ସ୍ୱାଦ ଅନୁସାରେ ଲୁଣ ଓ ଅଳ୍ପ ପାଣି ଦେଇ ଗୋଳେଇ ଦେବି। ଏହାର ସ୍ୱାଦ ଆଉ ଟିକେ ଭଲ ଲାଗିବା ପାଇଁ ମୁଁ ଏଥିରେ ଜିରା ପାଉଡ଼ର 1 ଚାମଚ, ରେଡ଼୍ ଚିଲି ପାଉଡ଼ର 1 ଚାମଚ ମିଶାଇ ଦେଉଛି। ଏହାପରେ ଏଥିରେ ଛତୁ ଗୁଡ଼ିକୁ ମିଶାଇ ଦେଇଛି। ତାପରେ ଗ୍ୟାସ୍ ଅନ୍ କରି ଗୋଟିଏ କରେଇରେ ନେଇଥିବା ତେଲକୁ ଗରମ ହେଲା ପରେ ଛତୁକୁ ହାଲକା ବ୍ରାଉନ୍ କଲର୍ ହେବା ପରେ ଛାଣିଦେବି। ବର୍ତ୍ତମାନ ଅନ୍ୟ ଏକ କରେଇରେ ଗରମ ହୋଇସାରିଛି। ଏଥିରେ 2 ଚାମଚ ତେଲ ଦେଇଦେବି। ତେଲ ଗରମ ହେବା ପରେ ଏଥିରେ କାଟି ରଖିଥିବା ରସୁଣ, ଅଦା, କଞ୍ଚା ଲଙ୍କାକୁ ଦେଇଦେବି। ଏହାକୁ ଭଲ ଭାବରେ ଭାଜି ନେବି। ବର୍ତ୍ତମାନ ପିଆଜ ଓ କ୍ୟାପ୍ସିକମ୍କୁ ଦେଇଦେବି। ଏହାକୁ ଭଲ ଭାବରେ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ବର୍ତ୍ତମାନ ଏଥିରେ କାଟି ରଖିଥିବା ଟମାଟୋ ଦେବି। ତାପରେ ଏସବୁ ମସଲାରେ ଅଧା ଚାମଚ ଲୁଣ ଦେଇଦେବି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବି। ଏପଟେ ମୁଁ ଗୋଟିଏ ଗିନାରେ 1 ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେବି। ଏଥିରେ 1 ସ୍ପୁନ୍ ସୋୟା ସସ୍, 1 ସ୍ପୁନ୍ ଟମାଟୋ ସସ୍ ଓ 1 ସ୍ପୁନ୍ ସେଜୱାନ୍ ସସ୍ ଅଳ୍ପ ପାଣି ଦେଇ ମିକ୍ସ କରିନେବି। ଦେଖନ୍ତୁ, ଏଠାରେ ପିଆଜ ଓ କ୍ୟାପ୍ସିକମ୍ ସବୁ ହାଲକା ଫ୍ରାଏ ହୋଇଗଲାଣି। ଏବେ ଏହି କର୍ଣ୍ଣଫ୍ଲୋର୍ ଓ ସସ୍ର ମିକ୍ସକୁ କରେଇରେ ଦେଇଦେବି। ଏହାକୁ ଭଲ ଭାବରେ ମିଶାଇ ନେବି। ଏବେ ଭାଜି ରଖିଥିବା ଛତୁ ଗୁଡ଼ିକୁ କରେଇରେ ଦେଇଦେବି। ଏହିପରି ଭାବରେ ଆଉ 1ରୁ 2 ମିନିଟ୍ ମିକ୍ସ କରିନେବି। ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିଦେବି। ଶେଷରେ ମୁଁ ଅଳ୍ପ ଧନିଆ ପତ୍ର ଛୋଟ ଛୋଟ କାଟି ଉପରେ ଦେଇଦେବି। ତାପରେ କଭର୍ କରିଦେବି। ତ ଆପଣମାନେ ଏହିପରି ଭାବରେ ଘରେ ବନାନ୍ତୁ। ଗରମ ଗରମ ରୁଟି ବା ପରଟା ସହିତ ଏହାକୁ ଖାଇବାକୁ ଭଲ ଲାଗିବ। ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର। Thanks for watching.